ନମସ୍କାର ବର୍ତ୍ତମାନର ବଡ଼ ଖବର ସହ ଅର୍ଗସ୍ର ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରବାସୀଙ୍କର ମହାମାରୀ ସମୟରେ ଟଙ୍କାକୁ ହେଉଛି ହରିଲୁଟ। 2000 ଟଙ୍କା ଦେବା ପାଇଁ ସରକାର କହିଛନ୍ତି। ଯେଉଁମାନେ ପ୍ରବାସୀ ଫେରିବେ ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରୁ ଘରକୁ ଯିବେ ସେତେବେଳେ 2000 ଟଙ୍କା ନେଇ ଘରକୁ ଫେରିବେ, କିନ୍ତୁ 2000 ଟଙ୍କା ବଦଳରେ ତାଙ୍କୁ 1900 ଟଙ୍କା ଦିଆଯାଉଛି। ଆଉ 100 ଟଙ୍କା ପାଇଁ ଯେତେବେଳେ ପ୍ରବାସୀମାନେ ପ୍ରଶ୍ନ କରୁଛନ୍ତି ସେତେବେଳେ ତାଙ୍କୁ ଓଲଟା ଧମକ ମିଳୁଛି ଏବଂ କୁହାଯାଉଛି ସିଧାସଳଖ ଯେ 1900 ଟଙ୍କା ନେଲେ ନିଅ, ନହେଲେ ନାହିଁ ସେମିତି ହିଁ ଫେରିଯାଅ। ଏବଂ ଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଛି। ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ସିଧା ଭିଡ଼ିଓରେ ଦେଖୁଛନ୍ତି ଯେ 1900 ଟଙ୍କା କିଭଳି ଭାବରେ ଦିଆଯାଉଛି ଏବଂ ଯେଉଁମାନେ ପ୍ରଶ୍ନ କରୁଛନ୍ତି ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। ଏ ଭିଡ଼ିଓ ଏ ଭିଜୁଆଲଟି ଆସିଛି ବାସୁଦେବ ବ୍ଲକ ଶାଶୁ ବୁହାଣୀ ବୁହାଶୁଣୀ ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରୁ। ସେଠାରେ ଏଭଳି ଭାବରେ ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପ୍ରବାସୀମାନଙ୍କୁ କେତେ ହଇରାଣ ହରକତ ହେବାକୁ ପଡ଼ୁଛି ଏବଂ ସରପଞ୍ଚ ମଧ୍ୟ ସେଠି ନାଲି ଆଖି ଦେଖାଉଛନ୍ତି। ତେବେ ସିଧାସଳଖ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଧମକ ଚମକ ମିଳୁଛି ଯେ ପ୍ରକୃତରେ 1900 ଟଙ୍କା ନେଇକି ଯିବ, ଯଦି ଯାଅ ନହେଲେ ନାହିଁ ସେମିତି ହିଁ ଫେରିଯାଅ ବିନା ଟଙ୍କାରେ। ଆଉ 100 ଟଙ୍କା ସରପଞ୍ଚ ହିଁ ମାରିକି ରଖୁଛନ୍ତି ଏବଂ ପଞ୍ଚାୟତ ଅଧିକାରୀ ମଧ୍ୟ ସେଠାରେ ଅଛନ୍ତି। ପୁରା ସିଧାସଳଖ ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଛି। ପ୍ରପର ଡିସିପ୍ଲିନରେ ରହିବେ, ରହିକି ଯିବେ, ଯାଇକି ହୋମ୍ କ୍ୱାରେଣ୍ଟାଇନରେ 7 ଦିନ ପୁଣି ରହିବେ ହେଲା। ସେଇମାନଙ୍କୁ 2000 ଟଙ୍କା ନାହିଁ ଦିଆଯିବ ହେଲା। ତୁ ତୋନାର ଗୋଟେ ଗୋଟେ କଥା ଶୁଣ, ତୁମେ ଆଇଲୁ ତୁ ସେ ଗାଇଡଲାଇନ ପାଳନ କରୁଥିଲେ ସବୁ ପ୍ରପର ଗାଇଡଲାଇନରେ ରହିନ। ତେବେ ସମ୍ପର୍କରେ ଆଲୋଚନା କରିବା ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ମୋ ସହଯୋଗୀ ଶିବାନନ୍ଦ ଯୋଡ଼ିଛନ୍ତି। ଶିବାନନ୍ଦ, ଯେଉଁଭଳି ଭାବରେ ଆପଣ ମଧ୍ୟ ଦେଖୁଛନ୍ତି ଭିଜୁଆଲରେ କୁହାଯାଉଛି ଯେ ଯଦି ଅଧିକ ହୋମ୍ କ୍ୱାରେଣ୍ଟିନ୍ରେ 7 ଦିନ ରହିବେ ତାହେଲେ ସମ୍ପୂର୍ଣ୍ଣ 2000 ଟଙ୍କା ନେବେ, କିନ୍ତୁ ନହେଲେ 1900 ଟଙ୍କା ନେଇ ଘରକୁ ଯାଆନ୍ତୁ, ଏଭଳି ସାଙ୍ଘାତିକ ଅଭିଯୋଗ ଆସୁଛି ଭିଜୁଆଲରେ ପୁରା ସିଧାସଳଖ ଦେଖାଯାଉଛି। ଏବଂ ଆପଣ ଜାଣିଥିବେ ଯେ ପ୍ରକୃତରେ ସରପଞ୍ଚ ବସିଛନ୍ତି ଏବଂ ତାଙ୍କ ସ୍ୱାମୀ ଯେ ଏଭଳି ଭାବରେ ଆଇନର ପାଠ ପଢ଼ାଉଛନ୍ତି, କିଭଳି ଦେଖୁଛନ୍ତି ଆଗକୁ ଦେଖନ୍ତୁ। ଚିନ୍ମୟ, ଗୋଟେ କଥା ସିଧାସଳଖ କହିପାରିବା କି ଭଦ୍ରକର ଯେଉଁ ବାସୁଦେବପୁର ଅଞ୍ଚଳରୁ ଯେଉଁ ଘଟଣା ପଦାକୁ ଆସିଛି ଏହା ନିଶ୍ଚିତ ଭାବେ ଗୋଟେ ସାରା ରାଜ୍ୟର ସ୍ଥିତିକୁ ପଦାରେ ପକାଇଯାଇଛି। ଆଉ କରୋନା ମହାମାରୀ ସମୟରେ ଯେପରି ଭାବେ ମହାଲୁଟ ଚାଲିଛି ଏହା ତାର ଗୋଟେ ମାତ୍ର ଉଦାହରଣ। କିପରି ଭାବେ ଭଦ୍ରକର ବାସୁଦେବପୁରର ଯେଉଁ ଅଛି ପଞ୍ଚାୟତ ଅଛି ଶାଶୁ ବୁହାଶିଣୀ ପଞ୍ଚାୟତ, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହିଥିଲେ ପ୍ରବାସୀମାନେ ତାଙ୍କୁ କିପରି ଭାବେ ଲୁଟ୍ କରାଯାଉଛି ଏବଂ ସିଧାସଳଖ ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ ଯେଉଁ ଗାଇଡ଼ଲାଇନ୍ ଦେଖାଉଛନ୍ତି ଏହାକୁ ନେଇ ପ୍ରଶ୍ନ ଉଠୁଛି। କେବଳ ସରପଞ୍ଚଙ୍କ ସ୍ୱାମୀ ଏଥିରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ସିଧାସଳଖ ଗୋଟିଏ କଥା କହିପାରିବା କି ବାସୁଦେବପୁରରେ ବର୍ତ୍ତମାନ ସ୍ୱାମୀ ସରକାର ଚାଲିଛି, କାରଣ ଯାହାକି ସ୍ପଷ୍ଟ ହୋଇଯାଉଛି ଯେପରି ଭାବେ ସରପଞ୍ଚଙ୍କ ସ୍ୱାମୀ ଯେପରି ଭାବେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। ଗୋଟିଏ ପଟେ କରୋନା ମହାମାରୀର ମୁକାବିଲା ପାଇଁ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଘୋଷଣା କରାଗଲା ଏବଂ ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଗଲା, କିନ୍ତୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଗଲା ପରେ ସରପଞ୍ଚମାନେ ଯେପରି ଭାବେ ନିଜର କ୍ଷମତାର ଅପବ୍ୟବହାର କରୁଛନ୍ତି ତା ସିଧାସଳଖ ନିଦର୍ଶନ ଦେଖିବାକୁ ମିଳିଛି ବାସୁଦେବପୁର ଅଞ୍ଚଳରେ। ଏହି ଘଟଣାକୁ ନେଇ ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏହା ପୂର୍ବରୁ ମଧ୍ୟ ଆମେ ଅର୍ଗସ୍ରେ ମଧ୍ୟ ଖର୍ବ ପ୍ରସାରଣ କରିଛୁ, ଯେଉଁ କଥା କୁହାଯାଉଥିଲା କି ଯେଉଁ ପ୍ରବାସୀମାନଙ୍କ ପାଇଁ 2000 ଟଙ୍କାର ଯେଉଁ ଘୋଷଣା କରିଥିଲେ ରାଜ୍ୟ ସରକାର ସେ 2000 ଟଙ୍କା ମଧ୍ୟ ସୁଚାରୁ ଭାବେ ମିଳୁନାହିଁ, ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦିଆଯାଉନାହିଁ। କେବଳ 2000 ଟଙ୍କା ଦିଆଯାଉନାହିଁ କହିଲେ ଭୁଲ ହେବ ନାହିଁ, କେଉଁଠି 500 ଟଙ୍କା ଦିଆଗଲାନି ତ କେଉଁଠି 1000 ଟଙ୍କା ଦିଆଯାଉଥିବାର ଅଭିଯୋଗ ମଧ୍ୟ ଆସିଥିଲା। ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସବୁଠି ସମାନ ଅଭିଯୋଗ ରହିଥିଲା। ଯେଉଁ କଥା କୁହାଯାଉଥିଲା କି ପ୍ରବାସୀମାନଙ୍କର ଟଙ୍କା ପାଇବା କଥା, ରାଜ୍ୟ ସରକାର ଯେଉଁ କଥା ଘୋଷଣା କରିଥିଲେ ସେଇ ଟଙ୍କା ମିଳିବା କଥା, ତାହା କିନ୍ତୁ ମିଳିନଥିଲା। କିନ୍ତୁ ଯେଉଁ କଥା ଆସିଛି ବାସୁଦେବପୁର ଅଞ୍ଚଳରୁ ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ ଘଟଣା, କାରଣ ଗୋଟିଏ କଥା କୁହାଯାଉଛି ଆପଣ ସିଧାସଳଖ ସେ ଭାଇରାଲ ଭିଡ଼ିଓରୁ ଦେଖିପାରୁଥିବେ, କୁହାଯାଉଛି ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍କୁ ପୂରଣ ନ କରିଥିବାରୁ ତାଙ୍କର 100 ଟଙ୍କା କଟାଯାଉଛି। ତେବେ ଏଠି ପ୍ରଶ୍ନ
ପ୍ରଶ୍ନ ଉଠୁଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ 14 ଦିନ ରହିବାର ଯେଉଁ ବ୍ୟବସ୍ଥା ଥିଲା 14 ଦିନ ପରିବର୍ତ୍ତେ 11 ଦିନରେ ତାଙ୍କୁ ଛାଡ଼ିବାକୁ କିଏ ଅନୁମତି ଦେଇଥିଲା? ସିଧାସଳଖ ଏହି ଘଟଣାରେ ମଧ୍ୟ ଆସୁଛନ୍ତି କାଠଗଡ଼ାକୁ ସରପଞ୍ଚ ଆସୁଛନ୍ତି, କାରଣ ସରପଞ୍ଚଙ୍କ ହାତରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ରହିଥିଲା ଏବଂ ଯେଉଁ କଥା କୁହାଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରର ସୁବିଧା ଅସୁବିଧା ସମସ୍ତ କଥା ବୁଝିବେ ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନେ ଆସି ରହିବେ ତାଙ୍କୁ 2000 ଟଙ୍କା ଲେଖାଏଁ ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଘୋଷଣା କରାଯାଇଥିଲା ସେଥିରେ ଏକ ପ୍ରକାର ବଡ଼ ଦୁର୍ନୀତି ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ଅନ୍ୟପକ୍ଷରେ ଯଦି ସରପଞ୍ଚ ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି ଏବଂ ଲୋକମାନଙ୍କ ଉପରେ ଏକ ପ୍ରକାର ଜିଜିଆ କର ବସାଇବାକୁ ସେ ଭୁଲିନାହାନ୍ତି, ଏହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠିବା କଥା। କିନ୍ତୁ ଯେତେବେଳେ ଘଟଣା ପଦାକୁ ଆସିଛି ରାତି ଅଧିଆ ଆକ୍ସନ୍ ନିଆଯାଇଛି, କିନ୍ତୁ ଏହି ଘଟଣାରେ ଯିଏ ମୁଖ୍ୟ ଦୋଷୀ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ଯିଏକି ସରପଞ୍ଚଙ୍କ ସ୍ୱାମୀ, ଯେଉଁ କଥା କୁହାଯାଉଛି କି ବାସୁଦେବପୁରରେ ସ୍ୱାମୀ ସରକାର ଚାଲିଛି, ଯାହାଙ୍କ ପାଇଁ ଯିଏକି କ୍ଷମତାରେ ନାହାନ୍ତି କୌଣସି ଲୋକ ପ୍ରତିନିଧି ନୁହନ୍ତି, ସିଏ କେମିତି ଭାବେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଚିନ୍ମୟ, ନିହାତି ଭାବରେ ଶିବାନନ୍ଦ, ଆଉ ଗୋଟେ କଥା ଏଠି ବଡ଼ ମାନେ ବିଚିତ୍ର ଲାଗୁଛି ଦେଖିଲେ ଯେ ମହିଳା ଜଣକ ହେଉଛନ୍ତି ସରପଞ୍ଚ, ତାଙ୍କୁ ଜିଲ୍ଲାପାଳର କ୍ଷମତା ଦିଆହେଇଛି, କିନ୍ତୁ ତାଙ୍କ ସ୍ୱାମୀ ଏଠି କ'ଣ କରୁଛନ୍ତି? ସବୁଠୁ ବଡ଼ ପ୍ରଶ୍ନ ବାଛି, ଯଦି ମହିଳାଙ୍କର ବା ସିଏ ସେତିକି କ୍ୟାପେବୁଲ୍ ନୁହନ୍ତି ପଞ୍ଚାୟତ ସରପଞ୍ଚ ହେବା ପାଇଁ କିମ୍ବା କୌଣସି ଲୋକ ପ୍ରତିନିଧି ହେବା ପାଇଁ, ତାହେଲେ ସରପଞ୍ଚ ପ୍ରାର୍ଥୀ ହେଲେ କେମିତି? ଏବଂ ବର୍ତ୍ତମାନ ସ୍ୱାମୀ କେମିତି ଚଳାଉଛନ୍ତି ପୁରା ସବୁ ଜିନିଷକୁ, ତଦାରଖ ସ୍ୱାମୀ କାହିଁକି କରୁଛନ୍ତି? ଦେଖନ୍ତୁ ଚିନ୍ମୟ, ଗୋଟିଏ କଥା ସବୁବେଳେ ଚର୍ଚ୍ଚାକୁ ରହିଆସୁଛି ଭଦ୍ରକର ବାସୁଦେବପୁର ନିର୍ବାଚନ ମଣ୍ଡଳୀ, କାରଣ ଏଠି ବିଗତ ଦିନରେ ମଧ୍ୟ ଭତ୍ତା ମହାଦୁର୍ନୀତି, ଇନ୍ଦିରା ଆବାସ ମହାଦୁର୍ନୀତି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି ପଦାକୁ ଆସିଥିଲା। କିନ୍ତୁ ଏବେ ଯେଉଁ ଘଟଣା ଆସିଛି କି ଯେଉଁ 2000 ଟଙ୍କା ଯାହାକି ଲୋକମାନଙ୍କର ହକ୍ ରହିଛି ସେ ହକ୍ରେ ଭାଗ ବସାଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ଏବଂ ସିଧାସଳଖ ନାଲି ଆଖି ଦେଖାଇ ସେମାନଙ୍କ ଠାରୁ ଟଙ୍କା କାଟି ନେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ରାଜ୍ୟ ସରକାର ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ପ୍ରବାସୀମାନଙ୍କ ପାଇଁ 2000 ଟଙ୍କା ଲେଖାଏଁ ଦେଇଛନ୍ତି, ସେ ପଇସାକୁ କାଟିବାକୁ ତାଙ୍କୁ ଅନୁମତି କିଏ ଦେଇଥିଲା? ଗୋଟିଏ ପଟେ ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା ମିଳୁଥିଲା ବେଳେ ସେ କ୍ଷମତାର ଅପବ୍ୟବହାର କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ, ଅନ୍ୟପକ୍ଷରେ ଯେତେବେଳେ ଏହି କାର୍ଯ୍ୟରେ ଯେତେବେଳେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି, ସିଧାସଳଖ ଲୋକଲୋଚନକୁ ଆସିଛନ୍ତି, ଯେତେବେଳେ ସରକାର ବଦନାମ ହୋଇଛନ୍ତି, ଜିଲ୍ଲା ପ୍ରଶାସନ ଆଡ଼କୁ ଅଙ୍ଗୁଳି ଉଠିଛି, ସେତେବେଳେ ରାତି ଅଧିଆ ଯିଏ ଥିଲେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟ ଆକ୍ସନ୍ ନିଆଯାଇଛି। କିନ୍ତୁ ଗୋଟିଏ କଥା ହେଉଛି ଯିଏ ନାଲି ଆଖି ଦେଖାଉଥିଲେ, ଯିଏକି ପଞ୍ଚାୟତର ସରପଞ୍ଚ ଯିଏ ଥିଲେ ତାଙ୍କ ସ୍ୱାମୀ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଆପଣ ସେ ଭିଡ଼ିଓରୁ ସ୍ପଷ୍ଟ ଭାବେ ଦେଖୁଛନ୍ତି କିପରି ଭାବେ ବ୍ୟବହାର କରୁଛନ୍ତି। ସିଧାସଳଖ ତାଙ୍କୁ କୁହାଯାଉଛି କି ତମେ 14 ଦିନ ପୂରଣ କର ନା ତମେ 11 ଦିନରେ ଚାଲିଯାଇଥିଲ, ତେବେ 11 ଦିନରେ ଛାଡ଼ି ଚାଲିଯିବା ପାଇଁ ତାଙ୍କୁ କିଏ ଦେଇଥିଲା ଅନୁମତି? ଅନ୍ୟପକ୍ଷରେ କୁହାଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିବା ପରେ ଘରେ 7 ଦିନ ରହିବାର କଥା ଅଛି, ତେବେ ଘରେ ସେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିଥିଲେ କି ନାହିଁ, ଏକଥା ସରପଞ୍ଚ ନିଜେ ଦେଖିଥିଲେ କି ନାହିଁ? ଯଦି ସମସ୍ତ ଘଟଣା ଉପରକୁ ଦୃଷ୍ଟି ଦେଇନଥିଲେ ତେବେ ଯେଉଁ 2000 ଟଙ୍କା ଦିଆଯାଉଛି ସେ 2000 ଟଙ୍କାରୁ 100 ଟଙ୍କା କାଟି ରଖିବା ପାଇଁ କିଏ ଦେଇଛି ଅନୁମତି? ଏହା ସରକାରଙ୍କ ଜାଣତରେ ହୋଇଛି ନା ଅଜାଣତରେ ହୋଇଛି, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ଯିଏ ଜିଲ୍ଲାପାଳ ଅଛନ୍ତି ଏ ଘଟଣାରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ବିଡ଼ିଓ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଇଏ ଗୋଟିଏ ଘଟଣା ନୁହଁ, ସାରା ରାଜ୍ୟରେ ଏପରି ସ୍ଥିତି ଯେଉଁ କଥା କୁହାଯାଉଛି କି ନିହାତି ଭାବରେ ଶିବାନନ୍ଦ, ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ଯଦିଓ ଆଉ 7 ଦିନ ଘରେ ରହିଲେ ଗାଇଡ୍ଲାଇନ୍ ପୂରଣ ହେବ, 2000 ଟଙ୍କା ମିଳିବ, କିନ୍ତୁ 100 ଟଙ୍କା କାଟିବା ପାଇଁ କୌଣସି ଗାଇଡ୍ଲାଇନ୍ ନାହିଁ ଆମେ ଜାଣିପାରେ, ତେବେ ସିଏ କେଉଁ ଗାଇଡ୍ଲାଇନ୍ର ପାଠ ପଢ଼ାଉଛନ୍ତି, କେଉଁ ଆଇନ୍ର ପାଠ ପଢ଼ାଉଛନ୍ତି? ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଶିବାନନ୍ଦ, ସେଠି ମାର୍କ କରିଥିବେ ଯେ ସରପଞ୍ଚ ତାଙ୍କ ସ୍ୱାମୀଙ୍କ କଥା କୁହନ୍ତୁ ଏବଂ ଯେତେକ ପ୍ରବାସୀ ସେଠି ଅଛନ୍ତି, ଯେତେ ଲୋକ ଏକଜୁଟ୍ ହୋଇଛନ୍ତି, କାହା ଭିତରେ ସୋସିଆଲ୍ ଡିଷ୍ଟାନ୍ସିଂ ନାହିଁ, କେହି ମାସ୍କ ପିନ୍ଧିନାହାନ୍ତି, ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଠି କ୍ୱାରେଣ୍ଟିନ୍ ସେଣ୍ଟର କଥା କୁହାଯାଉଛି ପ୍ରବାସୀମାନେ ଫେରୁଛନ୍ତି, ଆଉ ଯେତେବେଳେ ରାଜ୍ୟରେ ଯଦି ଦେଖିବେ COVID-19 ପଜିଟିଭ୍ରେ ଆସୁଛନ୍ତି, ବେଶୀ ସଂଖ୍ୟକ କ୍ୱାରେଣ୍ଟିନ୍ ସେଣ୍ଟରରୁ ଆସୁଛି, କିନ୍ତୁ ସେଭଳି ସେ ଜାଗାରେ ଲୋକ ସଚେତନ ନାହାନ୍ତି ବା ସରପଞ୍ଚ ନିଜେ ମଧ୍ୟ ସଚେତନ ନାହାନ୍ତି। ଦେଖନ୍ତୁ ଚିନ୍ମୟ, ସିଧାସଳଖ ଆମେ ଗୋଟିଏ କଥା କହିପାରିବା କି ସେଠି ଏକ ପ୍ରକାର ସରପଞ୍ଚ ଯିଏ ଅଛନ୍ତି ତାଙ୍କ ସ୍ୱାମୀଙ୍କ ଦରବାର ଚାଲୁଛି, କିଛି କହିଲେ ଭୁଲ ହେବ ନାହିଁ, କାରଣ ସର୍ବସମ୍ମୁଖରେ ସେ ବସିଛନ୍ତି ଏବଂ 2000 ଟଙ୍କାରୁ 100 ଟଙ୍କା ଲେଖାଏଁ କାଟି ରଖୁଛନ୍ତି। ତେବେ ତାଙ୍କୁ 100 ଟଙ୍କା ଲେଖାଏଁ କାଟିବାର କିଏ ଅଧିକାର ଦେଲା, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଆମେ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା, କାରଣ ଗୋଟିଏ କଥା ଯେତେବେଳେ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରବାସୀମାନଙ୍କ ପାଇଁ ଟଙ୍କା ଦିଆଯାଇବାର ବ୍ୟବସ୍ଥା କରାଯାଉଛି, ସେହି ଟଙ୍କାକୁ କାଟି
କାଟି ଦିଆଯାଉଛି, 100 ଟଙ୍କା କଟାଯାଉଛି, କେଉଁଠି 200 ଟଙ୍କା କଟାଯାଉଛି, କାହାକୁ ପଇସା ମିଳୁନାହିଁ। ଯେଉଁ କଥା କି ସିଧାସଳଖ ଅଭିଯୋଗ ଆସିଛି, ଯେଉଁ 200ରୁ ଉର୍ଦ୍ଧ୍ୱ ପ୍ରବାସୀ ରହିଥିଲେ ସେହି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଯେଉଁ ପର୍ଯ୍ୟାୟକ୍ରମେ ତାଙ୍କୁ ଅର୍ଥ ଦିଆଯାଇଥିଲା, କିନ୍ତୁ ସେହି ଅର୍ଥରୁ ଯେପରି ଭାବେ ସରପଞ୍ଚଙ୍କ ସ୍ୱାମୀ ଭାଗ ବସାଇଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଯେତେବେଳେ କଥା ପଦାକୁ ଆସିଛି ଜିଲ୍ଲା ପ୍ରଶାସନ ମୁଣ୍ଡରୁ ଦୋଷ ଖସାଇବା ପାଇଁ, ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, କ୍ୱାରେଣ୍ଟାଇନ୍ର ନିୟମ ଉଲ୍ଲଙ୍ଘନ କରିଥିବା ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ କ'ଣ ପାଇଁ ଯେଉଁ କି ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କାରଣ ତମାମ ଭିଡ଼ିଓରେ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ସରପଞ୍ଚ ବସିଛନ୍ତି ଏବଂ ତାଙ୍କର ସ୍ୱାମୀ ଅଛନ୍ତି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ପଞ୍ଚାୟତର। ତେବେ ଟିକେ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ପୁଣି ଥରେ ନଜର ପକାଇବା ଯେ ଭିଡ଼ିଓରେ କ'ଣ କହୁଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଯିବେ ଯାଇକି ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ପୁଣି ରହିବେ, ହେଲା, ସେଇମାନଙ୍କୁ 2000 ଟଙ୍କା ନା ଦିଆଯିବ, ହେଲା। ଆଇଲୁ ତୁ ସେ ଗାଇଡ଼ଲାଇନ୍ ପାଳନ କରୁଛୁ ନା, ସବୁ ପ୍ରପର ଗାଇଡ଼ଲାଇନ୍ ରେ ରହିନ, ଯେଉଁମାନେ ଆସିକି କ୍ୱାରେଣ୍ଟାଇନ୍ରେ 14 ଦିନ ହଉ, 10 ଦିନ ହଉ, 7 ଦିନ ହଉ, ଯେଉଁମାନେ ତାଙ୍କ କ୍ୱାରେଣ୍ଟାଇନ୍ ପିରିୟଡ ସମାପ୍ତ କରିବେ, ମାନେ 14 ଦିନ ରହିବେ, ପ୍ରପର ଡିସିପ୍ଲିନ୍ରେ ରହିବେ, ରହିକି ଯିବେ ଯାଇକି ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ପୁଣି ରହିବେ, ହେଲା, ସେଇମାନଙ୍କୁ 2000 ଟଙ୍କା ନା ଦିଆଯିବ, ହେଲା। ତୁ ତୋନାରେ ଗୋଟେ ଗୋଟେ କଥା ଶୁଣ, ତମେ ଆଇଲୁ ତୁ ସେ ଗାଇଡ଼ଲାଇନ୍ ପାଳନ କରୁଛୁ ନା, ସବୁ ପ୍ରପର ଗାଇଡ଼ଲାଇନ୍ରେ ରହିନ, ସବୁ କହିଲ ସବୁ କହିଲୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାସୁଦେବପୁର ପ୍ରତିନିଧି, ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ, ବର୍ତ୍ତମାନ ଯାହା ଭିଜୁଆଲ୍ ସାମ୍ନାକୁ ଆସୁଛି, ଇଏ ପୁରା ପ୍ରମାଣ ମଧ୍ୟ ଲାଗିଛି ଯେ ପ୍ରକୃତରେ କିଭଳି ଭାବରେ ସେଠି ମାନେ ଜୁଲମ ଚାଲୁଛି ଲୋକମାନଙ୍କ ଉପରେ ବା ପ୍ରବାସୀମାନଙ୍କ ଉପରେ। ସିଧାସଳଖ ଭାବରେ କହୁଛନ୍ତି ଯଦି ନବାର କଥା ନେ ନହେଲେ ନାହିଁ କାଲି ଆସିବୁ, ଯା ପୁରା ସିଧା କଥା କହୁଛନ୍ତି ଏବଂ ସରପଞ୍ଚ ସେଠି ବସିଛନ୍ତି, ତାଙ୍କ ସ୍ୱାମୀ ଜୁଲମ ଚଲାଇଛନ୍ତି। କ'ଣ କହିବେ ବର୍ତ୍ତମାନ ସରପଞ୍ଚଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି? ଦେଖନ୍ତୁ, ଇଏ ଯୋଉ ଭିଡିଓ ଯୋଉ ଭାଇରାଲ ହବାରେ ଲାଗିଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ସରକାରଙ୍କର ବ୍ୟବସ୍ଥା ପଦାରେ ପଡିଛି। କାହିଁକିନା ଯୋଉଭଳି ହିସାବରେ ସେଠି ଗ୍ୟାଦରିଂ ହେଇଛନ୍ତି, ଏକରେ ସରପଞ୍ଚ ସେଠି ଅନୁପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିନିଧି ଭାବେ ତାଙ୍କ ସ୍ୱାମୀ ଟଙ୍କା ବଣ୍ଟନ କରୁଛନ୍ତି, ତାଙ୍କ ପାଖରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଅନ୍ୟ ପାଖରେ ଯୋଉ ପ୍ରବାସୀ ଭାଇମାନେ ଯୋଉ ଗ୍ୟାଦରିଂ ଅଛନ୍ତି, ତ ମୋଟାମୋଟି ଦେଖିବା ପାଇଁ ଗଲେ ସେଠି କୌଣସି ସୋସିଆଲ ଡିଷ୍ଟାନ୍ସ ବି ନାହିଁ। ସିଧାସଳଖ ଦେଖୁଥିବେ ଯୋଉ ସରପଞ୍ଚଙ୍କ ପ୍ରତିନିଧି, ସେ ମଧ୍ୟ ମାସ୍କ ବି ପିନ୍ଧି ନାହାନ୍ତି। ଯୋଉମାନେ ଲୋକମାନଙ୍କୁ ସଚେତନ କରିବା କଥା, ଯୋଉମାନେ ନିଜେ ସଚେତନ ବର୍ତ୍ତମାନ ସୁଦ୍ଧା ହେଇପାରିଲେ ନାହିଁ, ସରକାର ସେମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ସରପଞ୍ଚ ମାନଙ୍କୁ ଲୋକମାନଙ୍କୁ ସଚେତନ କରିବା ପାଇଁ କହିଛନ୍ତି, କିନ୍ତୁ ନିଜେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଚେତନ ହେଇପାରିଲେ ନାହିଁ। ତାପରେ ଆଉ ଗୋଟେ କଥା ଆମେ ଦେଖିବା, ଏଇ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ତ ଯେହେତୁ 2 ଦିନ ଧରି ସଟଡାଉନ ରହିଛି, ବିଡିଓଙ୍କ ସହିତ ଯୋଗାଯୋଗ କରାଯାଇ ପାରିନାହିଁ। କିଛି ସମୟ ପୂର୍ବରୁ ଆମେ ବିଡିଓଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହୁଥିଲେ କି ଯୋଉଦିନ ଏ ଘଟଣା ଘଟିଲା, ମାନେ ତରବରିଆ ଭାବେ ଜିଲ୍ଲା ପ୍ରଶାସନ ତାଙ୍କ ମୁଣ୍ଡରୁ ଯେତେବେଳେ ବୋଧଟା ଓହ୍ଲେଇବା ପାଇଁ ସେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀକୁ ସସ୍ପେଣ୍ଡ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ସ୍ପଷ୍ଟ ଭାବରେ ସେଠି ଯୋଉ ଟଙ୍କା ଯୋଉ ବଣ୍ଟନ କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ, ତାଙ୍କ ବିରୋଧରେ କେବଳ ଭିଡିଓ ରିଟିନ୍ ଗୋଟେ ଦେଇଛନ୍ତି, ଯାହାକି ଜଣାପଡୁଛି ଚୂଡ଼ାମଣି ମେରାଇନ ଥାନାରେ ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯାହା ଯୋଗାଯୋଗ ଆମେ କରୁଥିଲୁ, ସେ କହୁଥିଲେ କି ଏହା ଗୋଟେ କେସ୍ ହେଇଛି, 44/20ରେ ତାହା ରୁଜୁ ହେଇଛି, କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ଯୋଉ ଭିଡିଓରେ ଯୋଉ ପ୍ରଭାସୀ ଭାଇମାନଙ୍କ ଟଙ୍କା ସେ ଛଡେଇଛନ୍ତି ସରପଞ୍ଚ ସ୍ୱାମୀ, ସେ ଯେହେତୁ ଏଠି ନାହାନ୍ତି, ବାହାର ରାଜ୍ୟକୁ ଯାଇଛନ୍ତି ବୋଲି ଯାହା ସୂଚନା ଆମେ ପାଉଛୁ, ତାଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ଚାଲିଛି, କୋଉ ପରିସ୍ଥିତିରେ ତାଙ୍କ ସହିତ ଟଙ୍କା ନିଆ ହେଲା, କୋଉ ପରିସ୍ଥିତିରେ କେମିତି କ'ଣ ସେଠି ଘଟଣାଟି ଘଟିଛି, ତଦନ୍ତାଧୀନ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯାହା କହୁଥିଲେ ଆମକୁ ସୂଚନା ଦେବେ। ନିହାତି ଭାବରେ। ତେବେ ପ୍ରଶାନ୍ତ, ଜାଣିବା ଯୋଉଭଳି ଭାବରେ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥା କହୁଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଖାଲି ସସ୍ପେଣ୍ଡ କ'ଣ ଏଥିପାଇଁ ଯେ ପ୍ରଯୁଜ୍ୟ ଦଣ୍ଡ, ଆ ପାଇଁ ଅଧିକ କିଛି ଦଣ୍ଡବିଧାନ ନାହିଁ?
ସୁଦ୍ଧା ଯାହା ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକମାନେ ବି ଅଭିଯୋଗ ଆଣିଲେଣି କି ସରପଞ୍ଚଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖାଲି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଛି, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଭିଡିଓର ଯେଉଁଭଳି ହିସାବରେ ଲୋକ ଅଭିଯୋଗ କଲେଣି, ଗୋଟେ ଆନ୍ଦୋଳନ ରୂପ ମଧ୍ୟ ନେବାକୁ ଯାଉଛି ଯେଉଁ ଜିନିଷଟା, କିନ୍ତୁ ସେଠି ସର୍ବସମ୍ମୁଖରେ ଭିଡିଓରେ ଅଡିଓ ମଧ୍ୟ ପ୍ରମାଣ ରହୁଛି, ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି ତାଙ୍କ ହାତରୁ ଟଙ୍କା ଛଡେଇ ଆଣୁଛନ୍ତି, ସେଠି ଅନ୍ୟମାନେ ବି ଉପସ୍ଥିତ ରହିଛନ୍ତି, କଣ ପାଇଁ ଏତେ ଦିଆ ହଉଛି ତାଙ୍କୁ, ଏତେ କାହିଁକି ଅନୁକମ୍ପା ସେମାନଙ୍କୁ ଦିଆଯାଉଛି? ବର୍ତ୍ତମାନ ସୁଦ୍ଧା ଯେହେତୁ 3 ଦିନ ବିତିଗଲାଣି ଭିଡିଓ ଭାଇରାଲ ହବାର, କାହିଁକି ଏତେ ଲେଟ୍ ହଉଛି ପ୍ରଶାସନ ତରଫରୁ, କାହିଁକି ଏମାନେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ନିହାତି ଭାବରେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯେ ବାସୁଦେବପୁରରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ପ୍ରଶାନ୍ତ ଆମକୁ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଯାହା ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଯଥେଷ୍ଟ ନୁହେଁ, ଆହୁରି ମଧ୍ୟ ଲୋକଙ୍କର ଦାବି ରହିଛି। ତେବେ କ'ଣ କହୁଛନ୍ତି ଲୋକମାନେ, ପ୍ରତିକ୍ରିୟାରେ ଆସନ୍ତୁ ନଜର ପକାଇବା। ଆମେ ଯେତେବେଳେ କ୍ୱାରେଣ୍ଟାଇନ୍ରୁ ବାହାରିଲୁ, ବାହାରିଲା ପରେ ଆମକୁ କିଛି ଦିନ ପରେ ଡାକିଲେ କି ଫୋନ୍ କରିକି ସରପଞ୍ଚଙ୍କ ସ୍ୱାମୀ ଆମକୁ ଡାକିଲେ କି ଏରେ ମୁଁ ଆସ, ଆପଣ ସ୍କୁଲକୁ ଆସ, ପଇସା ନେଇକି ଯିବ। ଆମେ ଗଲୁ, ଗଲା ପରେ ସବୁ ପିଲା ଗଲା ପରେ ସେ ଅଲରେଡ଼ି ଦେଉଥିଲେ, ମାନେ ପିଲା ଅଲରେଡ଼ି ହାଙ୍ଗାମା କରୁଥିଲେ। ଆମେ କହିଲୁ କ'ଣ ହେଇଛି, କ'ଣ ପାଇଁ ଚିଲଉଛନ୍ତି ଏଭଳିଆ କରି, 1900 ଟଙ୍କା ନେଖା ଦେଉଛନ୍ତି, ସମସ୍ତଙ୍କୁ ସେଇଭଳିଆ କରି ଦେଇଛନ୍ତି। ଆମେ ତା ପଚାରିଲୁ କ'ଣ ପାଇଁ ଆମେ 1900 ଟଙ୍କା ନେଖା ନେବୁ, ସେ କହିଲେ ଆମେ 1900 ଟଙ୍କା ହିଁ ଦେବୁ, ନେନେ ନିଅ ନହେଲେ ପଳା। ଆମ ପଇସା ମାଗିବାରୁ ଆମକୁ କହିଲେ ପଇସା ଯଦି 1900 ଟଙ୍କା ନବ ନବ, ନ ନବ ଯଦି ପଳେଇଯିବ ପଇସା ଦିଆଯିବନି, ତମେ ଯୁଅ କ'ଣ କରିବ, ମାନେ କରେଣ୍ଟ ପଇସା, ମାନେ କାହିଁକି 1900 ଟଙ୍କା ନା ଦେଉଛ? ସେଇଟା କିଏ ଦେଉଛି? ସେକ୍ରେଟେରୀ ପଇସା ଦେଉଛି, କିନ୍ତୁ ସରପଞ୍ଚ ହାତରୁ ମୁଁ ତ ନେଇ ନାହିଁ, ସେକ୍ରେଟେରୀ କତିରୁ ମୁଁ ପଇସା ନାହିଁ, ସେକ୍ରେଟେରୀ କଥା ମୋତେ କହିଲା, ମୁଁ ସେଥିରେ କିଛି ଇନଫର୍ମ ନାହିଁ। ମୁଁ ପଇସା ସେକ୍ରେଟେରୀକୁ ଉଠାଇ ଦେଇଦେଇଛି ଅଲରେଡ଼ି, ମୋ ବାବାଙ୍କ ଦେହ ଖରାପ ହେଲା, ମୁଁ ମେଡ଼ିକାଲ ପଳାଇଲି, ତାପରେ କ'ଣ ହେଇଛି ମୁଁ ଜାଣିନି। ତେବେ ଶିବାନନ୍ଦ, ଶୁଣୁଥିବେ ଆପଣ ମଧ୍ୟ ଯେ ପ୍ରକୃତରେ ବାସ୍ତବିକ ଭାବରେ କିଭଳି ଘଟଣା ଘଟୁଛି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇଛି, କେବଳ ପଞ୍ଚାୟତର ଯିଏ ରହିଛନ୍ତି ଅଧିକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସରପଞ୍ଚଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କିମ୍ବା ତାଙ୍କ ସ୍ୱାମୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। କିନ୍ତୁ ବାସ୍ତବିକ ଯେଉଁ ସରପଞ୍ଚଙ୍କ କଥା, ଯଦି ପଞ୍ଚାୟତ ଅଫିସର ଅଧିକାରୀଙ୍କ କଥା କୁହାଯାଉଛି, ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏହା ଯଥେଷ୍ଟ କି ନା ଆହୁରି ଦଣ୍ଡବିଧାନ ହେବାର ଆବଶ୍ୟକ ରହିଛି? ଦେଖନ୍ତୁ ଚିନ୍ମୟ, ଗୋଟିଏ କଥା କହିବା, ଭଦ୍ରକର ବାସୁଦେବପୁର ଅଞ୍ଚଳରୁ ଯେଉଁ ଘଟଣା ପଦାକୁ ଆସିଛି, ଇଏ କେବଳ ଭାତହାଣ୍ଡିରୁ ଗୋଟିଏ ଭାତ କହିଲେ କିଛି ଭୁଲ ହେବ ନାହିଁ। ସାରା ରାଜ୍ୟରେ ଏପରି ସ୍ଥିତି ହୋଇଛି, ଯେପରି ଭାବେ ଲୋକମାନଙ୍କୁ ଶୋଷଣ କରାଯାଉଛି ଏବଂ ମହାମାରୀ ସମୟରେ ମହାଲୁଟ ହେଉଛି, ଗୋଟେ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟ୍ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ଅର୍ଥର ବ୍ୟବସ୍ଥା କରାଯାଉଛି ସେ ଅର୍ଥକୁ ସାଧାରଣ ଲୋକଙ୍କୁ ଦେବାକୁ କୁହାଯାଉଛି। ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହିବେ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦେବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଦିନ ଦ୍ୱିପହରରେ ସର୍ବସମ୍ମୁଖରେ 100 ଟଙ୍କା ଲେଖା କାଟୁଛନ୍ତି, ଯେ କି ଭଦ୍ରକର ବାସୁଦେବପୁର ଅଞ୍ଚଳର ଯେଉଁ ଘଟଣା ପଦାକୁ ଆସିଛି। କିନ୍ତୁ ଯେଉଁ ଘଟଣା କୁହାଯାଉଛି, ଏହି ଘଟଣାରେ ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ କେବଳ ତାଙ୍କୁ ସସ୍ପେଣ୍ଡ କରିଦେଇକି ବାହାବା ନେଉଛନ୍ତି ଜିଲ୍ଲା ପ୍ରଶାସନ, କିନ୍ତୁ ଏଠି ପ୍ରଶ୍ନ ପଦାକୁ ଆସୁଛି କାହିଁକି ଆକ୍ସନ ନିଆଯାଇ ନାହିଁ ଏପର୍ଯ୍ୟନ୍ତ ସରପଞ୍ଚଙ୍କ ବିରୁଦ୍ଧରେ, କାରଣ ସରପଞ୍ଚଙ୍କ ଉପସ୍ଥିତିରେ ତାଙ୍କ ସ୍ୱାମୀ ଯେପରି ଭାବେ ସେଠାରେ ଦରବାର ବସାଇଥିଲେ ଏବଂ ଲୋକଙ୍କୁ ଯେପରି ଭାବେ ବ୍ୟବହାର କରୁଛନ୍ତି ତାହାକି ସିଧାସଳଖ ଭିଡ଼ିଓରୁ ମଧ୍ୟ ସ୍ପଷ୍ଟ ହେଉଛି, ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ କାଲି ଆସ ପରଦିନ ଆସ କହିବାକୁ ମଧ୍ୟ ପଚାଉନାହାନ୍ତି, କିନ୍ତୁ କାହିଁକି ଡାକୁଛନ୍ତି, ଏମିତି ବ୍ୟବହାର କରୁଛନ୍ତି, ପଇସା ବଦଳରେ ପଇସା କାଟୁଛନ୍ତି, ଯେଉଁ ପଇସା କଟାଗଲା ତାକୁ ଭାଗ କିଏ ନେଉଛି, ଅର୍ଥାତ୍ ଯେଉଁ PC କାରବାର ହୋଇଛି ସେ PC ଭାଗ କେଉଁ ପର୍ଯ୍ୟନ୍ତ ଅଛି ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କେବଳ ସରପଞ୍ଚ ଏମିତି କାର୍ଯ୍ୟ କରୁଛନ୍ତି ନା ସରପଞ୍ଚ କାହା ଛତ୍ର ଛାୟା ତଳେ ରହି ଏପରି କାର୍ଯ୍ୟ କରିଛନ୍ତି, ଏହା ମଧ୍ୟ ତଦନ୍ତ ହେବା ନିଶ୍ଚିତ ଭାବେ ଆସିଛି ଘଟଣା। ଗୋଟେ କଥା ସିଧାସଳଖ ଆମେ କହିପାରିବା କି ସରପଞ୍ଚ ବିବାଦରେ ଆସିଛନ୍ତି, କାହାର ଛତ୍ର ଛାୟା ତଳେ ସେ ଏପରି ବେନିୟମ କାରବାର କରୁଛନ୍ତି, ତାଙ୍କୁ କିଏ ସୁରକ୍ଷା ଦେଉଛି? କେବଳ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଥାନାରେ ଏତଲା ଦାୟର କରାଯାଇଛି, ପୋଲିସ ଘଟଣାର ସୁଚାରୁ ରୂପେ ତଦନ୍ତ କରିବ ନା ଜନମାନସକୁ ଏହାକୁ ଏଡ଼ାଇବା ପାଇଁ ଯେପରି ଭାବେ FIR ଦେଇକି ବାହାବା ନେବ ଜିଲ୍ଲା ପ୍ରଶାସନ, ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯାହାକି ଲୋକମାନେ ଅଭିଯୋଗ କରୁଥିଲେ ସେମାନଙ୍କ କଥା ଶୁଣୁଥିଲେ, ଯେପରି ଭାବେ ସରପଞ୍ଚ ବ୍ୟବହାର କରିଛନ୍ତି
ଦେଇଛନ୍ତି ଏବଂ 1900 ଟଙ୍କା ନିଅ 100 ଟଙ୍କା ଦେଇକି ଯାଅ। ତେବେ 100 ଟଙ୍କା କ'ଣ ପାଇଁ ଦିଆଯିବ ସେ କଥା ମଧ୍ୟ ସ୍ପଷ୍ଟ କରାଯାଉନାହିଁ। ତେବେ ଏପର୍ଯ୍ୟନ୍ତ ମଧ୍ୟ ଏହି ଘଟଣାରେ ଯିଏ ଅଛନ୍ତି ସରପଞ୍ଚ ମଧ୍ୟ ମୁହଁ ଖୋଲୁନାହାନ୍ତି। ସରପଞ୍ଚଙ୍କ ସ୍ୱାମୀ ଯେପରି ଭାବେ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି, ସରପଞ୍ଚଙ୍କ ସ୍ୱାମୀ ସହିତ ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ବସିଥିଲେ, ତେବେ ତାଙ୍କ ସହିତ ଆଉ ଯେଉଁ 2 ଜଣ ବସିଥିଲେ ସିଏ ମଧ୍ୟ କିଏ ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ କରୋନା ମହାମାରୀ ସମୟରେ ଲୋକଙ୍କୁ ଜଣ ଜଣ କରି କାହିଁ ସେ ଟଙ୍କା ନଦେଇ ସମସ୍ତଙ୍କୁ ଏକାଥରେ ଡାକିକି ମଧ୍ୟ ମେଳି କରିଛନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିବା କଥା ସ୍ୱାଭାବିକ ଘଟଣା। କାରଣ ଯେତେବେଳେ କରୋନା ମହାମାରୀ ସମୟରେ ସାମାଜିକ ଦୂରତା କଥା କୁହାଯାଉଛି, ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି ସମ୍ପୂର୍ଣ୍ଣ ଭାବେ ସରପଞ୍ଚ ଏବଂ ସରପଞ୍ଚଙ୍କ ସ୍ୱାମୀ। ସରପଞ୍ଚଙ୍କ ସ୍ୱାମୀ କେଉଁ ଆଇନ ବଳରେ, କେଉଁ କ୍ଷମତା ବଳରେ ସେଠି ଟଙ୍କା ବାଣ୍ଟୁଥିଲେ ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କେବଳ ଭଦ୍ରକର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ରାଜ୍ୟରେ ଏପରି ସ୍ଥିତି ଅଛି। ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବାରମ୍ବାର ଚର୍ଚ୍ଚାକୁ ଆସୁଛି ଏବଂ ସେଠାରେ ସ୍ୱାମୀ ସରକାର ଚାଲୁଥିବାର ଯାହା ଅଭିଯୋଗ ବିଗତ ଦିନରେ ମଧ୍ୟ ଆସିଥିଲା। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଭତ୍ତା କେଳାଙ୍କାରୀ ହେଉ ଅବା ରାସ୍ତାଘାଟ ନିର୍ମାଣ, ସବୁଥରେ ପିସି କାରବାର ହେଉଥିବାର ମଧ୍ୟ ଅଭିଯୋଗ ଆସିଛି। ତେବେ ଏହି ଯେଉଁ ଘଟଣା ଆସିଛି ମହାମାରୀ ସମୟରେ ଯେଉଁ ଘଟଣା ପଦାକୁ ଆସିଛି, ନିଶ୍ଚିନ୍ତ ଭାବେ ଇଏ ସଙ୍ଗୀନ ଘଟଣା। କେବଳ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲେ ହେବ ନାହିଁ। ତେଣୁ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ, ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନିଆଯାଇ ନାହିଁ, ସରପଞ୍ଚଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନିଆଯାଉ ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଚିନ୍ମୟ। ନିହାତି ଭାବରେ ଶିବାନନ୍ଦ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ 100 ଟଙ୍କାରେ କାହାର କାହାର ସମ୍ପୃକ୍ତି ଅଛି, 100 ଟଙ୍କାରେ କିଏ କିଏ ଭାଗିଦାର ହୋଇଛନ୍ତି ଏବଂ ସେ 100 ଟଙ୍କା କାହା କାହା ପକେଟକୁ ଯାଉଛି, ତା ଉପରେ ନିହାତି ଭାବରେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ବା ଦୁର୍ନୀତିରେ ସାମିଲ ହୋଇଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ, ମୋ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ମୋ ସହଯୋଗୀ ଶିବାନନ୍ଦ ଯୋଡ଼ି ହୋଇଥିଲେ ଏବଂ ଆମର ବାସୁଦେବପୁର ପ୍ରତିନିଧି ପ୍ରଶାନ୍ତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତେ ସାମିଲ ହୋଇ ଆଲୋଚନାକୁ ଆଗକୁ ବଢ଼ାଇଥିବାରୁ। ତେବେ ବର୍ତ୍ତମାନ ସମୟ ହୋଇଛି ଆଲୋଚନାକୁ ଏଠି ରଖିବା। ନମସ୍କାର।